କାଇଁ ମନ ଦୁଃଖ କରି ବସିଛୁ? ନା ବା କିଛି ନାହିଁ। ଆଉ କ'ଣ ତୋ ଦେହ ପା ଭଲ ନାହିଁ କି? ହଁ ଭଲ ଅଛି। ଆଉ କ'ଣ ଘରକୁ ଯିବା କଥା ତୋର ମନେ ପଡ଼ୁଛି? ଘର କଥା ମନେ ପଡ଼ୁଛି? ମୁଁ ପଢ଼ିଥାନ୍ତି, ମୋତେ ପଢ଼ିକି ଚାକିରି କରିବାର ଇଚ୍ଛା ଥିଲା। ଘର ଲୋକ ତ ପଢ଼େଇଲେନି, ବାହାଘର କରିଦେଲେ। ଆଉ ଏବେ ତ ଏଠି ପଢ଼ିଲା ବେଳକୁ ବୋଉ ସବୁବେଳେ ଚିଡ଼ୁଛନ୍ତି, ରାଗୁଛନ୍ତି। ଆଉ ମୁଁ କ'ଣ କରିବି ସେଇଥିପାଇଁ। ହଉ ହଉ। ଆଉ ଦେଇ କ'ଣ ବସିଛ, କ'ଣ ହେଇଛି? ଏଇଠି ଦି ଜଣ ଯାକ ବସିଥିଲୁ, କଥାବାର୍ତ୍ତା ହେଉଥିଲୁ। ସିଏ କହୁଛି ତା ମନ ଦୁଃଖ। ସିଏ କହୁଛି ମୁଁ ଟିକେ ପଢ଼ାପଢ଼ି କରିଥାନ୍ତି, ଘରେ ବୋଉ ଟିକେ ପାଠ ପଢ଼ାପଢ଼ି ହେଇଗଲା ବେଳକୁ ସେ ଏମିତି ଟିକେ ରାଗୁଛନ୍ତି ଆଉ। ହଁ କାହିଁ ତୁ ମନ ଦୁଃଖ କରୁଛୁ? ତୁ ଟେନସନ୍ ନେନା, ତୁ ପାଠ ପଢ଼ାରେ ମନ ଦେ। ଆମେ ଦୁଇ ଜଣ ଦେଇର ମୋର ଅଛୁ, ଇଏ କରିଦେବୁନି ସବୁ କାମ ଦାମ ସବୁ ଆମେ କରିଦେବୁ। ତୁ କିଛି ମନ ଦୁଃଖ କରିବା ଦରକାର ନାହିଁ, ତୁ ପାଠ ପଢ଼ାରେ ମନ ଦେ। ହଉ ଚାଲ, ଆମେ ଦୁଇ ଜଣ ଯାକ ମିଶିକିରି ସବୁ କାମ ଦାମ କରିଥା। ସେ ଟିକେ ପଢ଼ାପଢ଼ି କରୁଛି କରୁ। ଆଉ ଯାଇ ଆମେ ଚାଲେ, ହଉ ତୁ ପଢ଼। ହଁ ପଢ଼େ ମନ ଦେଇକି। ଆଉ ଲିନୁ ସିଏ କ'ଣ ପଢ଼ାପଢ଼ି କରୁଛି କରିଥାଉ। ଆଉ ମୁଁ ଟିକେ ଯାଉଛି ବାସନ ହକା ମାଜିଦେବି, ତୁ ଜାଣି ରୋଷେଇ। ହଉ ହଉ ଦେଇ ଚାଲ। ପଢ଼ୁଛୁ କ'ଣ? ଯାଉନୁ ଘର କାମ କରିବୁ, ଏଠି ବସି ପାଠ ପଢ଼ୁଛି। ତୋର ଏତେ ପାଠ ପଢ଼ିବାର ଇଚ୍ଛା ଥିଲା, ତୁ ବାହା ହଉଥିଲୁ କାହିଁକି? ତୋ ଘରେ ରହିଲୁନି? ତୋର କ'ଣ ହେଇଛି ମା? କାହିଁ ମନ ଦୁଃଖ କରି ବସିଛୁ? ନାଇଁ କିଛି। ଆମେ ଦେଇର ମୋର ସବୁ କାମ କରିଦେଇଛୁ। ଆଉ ତମେ ଖାଲି ଯାଅ ଟିକେ ଝାଡ଼ୁ ଟିକେ କରିଦେବ। ଆଉ ବୋଉ ଆସିବା ଟାଇମ୍ ହେଇଗଲାଣି, ତମେ ଯାଅ। ଠିକ୍ ଅଛି, ମୁଁ ଆସୁଛି। ଆଉ ତୋ କାମ ଧନ୍ଦା ସରିଗଲା? ହଁ ସବୁ କାମ ସାରିକି ଆସିଛି। ବାସନ ମଜା ମଜି? ଆଉ ଯେ ଚା କପି ଟିକେ କରିଦେଲି ଗଲୁ।